ଆଜି ପର୍ଯ୍ୟନ୍ତ ଆପଣମାନେ ଅନେକ ରହସ୍ୟମୟ ସ୍ଥାନ ବିଷୟରେ ଜାଣିଥିବେ, ଆଉ ଏହିସବୁ ମଧ୍ୟରୁ କିଛି ସ୍ଥାନର କାହାଣୀ ଆପଣମାନଙ୍କୁ ଚିନ୍ତାରେ ପକାଇଥିବ ନିଶ୍ଚୟ। ତାହେଲେ ଚାଲନ୍ତୁ ଜାଣିବା ସେହିଭଳି କିଛି ରହସ୍ୟମୟ ଗାଁ ବିଷୟରେ। ଦୁନିଆର କୋଣ ଅନୁକୋଣରେ ଅନେକ ପ୍ରକାରର ରହସ୍ୟମୟ ଗାଁ ରହିଛି, ହେଲେ ମେକ୍ସିକୋରେ ଥିବା ଏହି ଗାଁର କଥା ସମ୍ପୂର୍ଣ୍ଣ ଭିନ୍ନ। ମେକ୍ସିକୋର ଏହି ବିଚିତ୍ର ଗାଁରେ ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ଦୃଷ୍ଟିହୀନ। ଏହା ହେଉଛି ଦୁନିଆର ଏକମାତ୍ର ଦୃଷ୍ଟିହୀନ ଗାଁ। ମେକ୍ସିକୋରେ ଥିବା ଟିଲ୍ଟେପକ୍ ଗାଁକୁ ଅନ୍ଧ ଗାଁ କୁହାଯାଏ। ଏଠାରେ ବସବାସ କରୁଥିବା ମଣିଷଠାରୁ ଆରମ୍ଭ କରିକି ପ୍ରାଣୀ ପର୍ଯ୍ୟନ୍ତ ସମସ୍ତେ ଅନ୍ଧ ହୋଇଥିବାରୁ ଏହାକୁ ଦୁନିଆର ସବୁଠାରୁ ରହସ୍ୟମୟ ଗାଁ ଭାବେ ଧରାଯାଏ। ତେବେ ଏହି ଗାଁର ଲୋକମାନେ ଏକାବେଳକେ କିପରି ଅନ୍ଧ ହୋଇଗଲେ ତାହା ଉପରୁ ଆଜି ପର୍ଯ୍ୟନ୍ତ ପରଦା ହଟିପାରିନି। ରିପୋର୍ଟ ଅନୁସାରେ ଏହି ଗାଁରେ ଜେପୋଟେକ୍ ଜନଜାତିର ଲୋକମାନେ ବାସ କରନ୍ତି। ଏହି ଜନଜାତିର ଛୁଆମାନେ ଜନ୍ମ ହେବା ସମୟରେ ସମ୍ପୂର୍ଣ୍ଣ ଠିକ୍ ଥାଆନ୍ତି, ହେଲେ କିଛିଦିନ ପରେ କୌଣସି କାରଣରୁ ଦୃଷ୍ଟିଶକ୍ତି ହରାଇ ବସନ୍ତି। ତେବେ ସେଠାକାର ଲୋକମାନଙ୍କ କହିବା କଥା ଯେ ସେଠାରେ ଏମିତି ଏକ ଗଛ ରହିଛି ଯାହାକୁ ଦେଖିବା ମାତ୍ରେ ପଶୁଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିର ଦୃଷ୍ଟିଶକ୍ତି ଚାଲିଯାଉଛି। ହେଲେ ଏହି ଅନ୍ଧ ହେବା ପଛରେ କୌଣସି ଗଛ ରହିଥିବା କଥାକୁ ବୈଜ୍ଞାନିକମାନେ ଗ୍ରହଣ କରୁନାହାନ୍ତି, ବରଂ ସେମାନେ କହିଛନ୍ତି ଯେ କୌଣସି ଏକ ବିଷଧର ପୋକ ରହିଛି ଯାହାର ଶିକାର ହୋଇ ଲୋକମାନେ ଅନ୍ଧ ହୋଇଯାଉଛନ୍ତି। ବୈଜ୍ଞାନିକମାନେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଗାଁରେ 70ଟି କୁଡ଼ିଆ ଥିବାବେଳେ ପାଖାପାଖି 300 ଲୋକ ଏଠାରେ ରୁହନ୍ତି। ତେବେ ସବୁଠାରୁ ଖାସ କଥା ହେଉଛି ଏଠାରେ ଥିବା ଘରମାନଙ୍କରେ କାହାର ବି ଘରେ ଝରକା ନାହିଁ। ତେବେ କୁହାଯାଉଛି କିଛି ଲୋକଙ୍କ ଆଖି ଠିକ୍ ଥିବ ଯାହାଫଳରେ ସେଠାରେ ଲୋକମାନେ ଚଳପ୍ରଚଳ କରିପାରୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କେହି ବି ସ୍ପଷ୍ଟ ରୂପେ ଏହି ଗାଁର ରହସ୍ୟ ଉନ୍ମୋଚନ କରିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।